ଜୟ ଶ୍ରୀ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ଆସ ଗୋଟେ ମୋର ନୂଆ ବ୍ଲଗ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଗୋଟେ ସାମ୍ବର ବନେଇବା, ସେଇଟା ପୁଣି ବିନା ପିଆଜ ରସୁଣରେ। ଏତେ ଟେଷ୍ଟ, ଏତେ ସ୍ୱାଦିଷ୍ଟ ଲାଗିବ ଯେ ସାମ୍ବରଟି ଆପଣ ଥରେ କଲେ ଘରେ ନିଶ୍ଚିନ୍ତ ଜାଣିବେ। ଦେଖନ୍ତୁ, ମୁଁ ଏମିତି ସାମ୍ବରଟେ ବନେଇଛି। ଭେଣ୍ଡି, କଖାରୁ, ଗାଜର, ବାଇଗଣ, ଡାଲି, ଜିରା, ସୋରିଷ, ପଞ୍ଚ ଫୁଟଣ, ଦେଖନ୍ତୁ, ଏମିତି ସବୁ ପକେଇକିନା ଆଜି ଗୋଟେ ସୁନ୍ଦର ଆମେ ସାମ୍ବରଟେ ବନେଇବା। ଆକୁ ଆମେ ବିନା ପିଆଜ ରସୁଣ ଦିନମାନଙ୍କରେ, ଯେଉଁଦିନ ଆମେ ଓଷା ବ୍ରତ ମାନଙ୍କରେ ଆମେ ଆକୁ ଖାଇପାରିବା। ଖାଇଲେ ମାନେ ଆପଣ ଡାଲମା ଖାଇବା ପାଇଁ ଆଉ ଇଚ୍ଛା କରିବେନି। ସବୁଦିନ ଡାଲମା ଖାଇ ଖାଇକିନା ବୋର୍ ହେଇଗଲେଣି ଯଦି, ଏଇ ସାମ୍ବରଟାକୁ ନିଶ୍ଚିନ୍ତ ଥରେ ବନେଇକିନା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ ଏମିତି ଡାଲିଟା ସିଝେଇ ଦେବା ଫାଷ୍ଟ। ଡାଲିଟା ସିଝେଇ ସାରିଲା ପରେ ଆମେ, ଦେଖନ୍ତୁ, ତେଲ ଗୋଟେ କଡ଼େଇ ଗରମ କରିବା। ଗୋଟେ କଡ଼େଇ ଗରମ କରିସାରିଲା ପରେ ସେଥିରେ ସୋରିଷ, ମୁଗ, ବୁଟ ଡାଲି ଟିକେ, ଜିରା, ଶୁଖିଲା ଲଙ୍କା ଏମିତି ପକେଇକିନା ତାକୁ ଟିକେ ଆମେ ଭଲକିନା କଡ଼େଇରେ ଆମେ ଟିକେ ଏମିତି ଫ୍ରାଏ କରିବା। ତାପରେ ଟିକେ ଅଦା ଯେଉଁ ମୁଁ ଛେଚିକି ରଖିଥିଲି, ସେ ଅଦା ଟିକେ କଡ଼େଇ ଦେହରେ ଏମିତି ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ, ଦେଖନ୍ତୁ, ଟିକେ ଭେରସୁଙ୍ଗା ପତ୍ର ପକାଇଦେଲି। ଭେରସୁଙ୍ଗା ପତ୍ର ପକାଇ ସାରିକିନା, ଦେଖନ୍ତୁ, ମୁଁ ଟିକେ ଫ୍ରାଏ କରିସାରିଲା ପରେ କଖାରୁ ଟିକେ ପକାଇଲି, ତାପରେ ଗାଜର ଟିକେ ପକାଇଲି, ବାଇଗଣ ପକାଇଲି। ଦେଖନ୍ତୁ, ତାପରେ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଟିକେ ଟମାଟୋ ପକାଇଦେବା। ତାପରେ ଟମାଟୋ ଫ୍ରାଏ ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ପକାଇକିନା ତାକୁ ଆମେ ଏମିତି ଭଲକିନା ଫ୍ରାଏ କରିଦେବା। ଟିକେ ଭଲକିନା, ଦେଖନ୍ତୁ, ଟିକେ କଡ଼େଇରେ ତାକୁ ଭଲକିନା ଏମିତି ତେଲରେ ଟିକେ ଫ୍ରାଏ କରିଦେବେ, ଯେମିତି ସାମ୍ବରଟା ଅଧିକା ଟେଷ୍ଟ ଲାଗିବ। ଟିକେ ଫ୍ରାଏ ହେଇସାରିଲା ପରେ ଆମେ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇବା। ବେଶୀ ପକାଇବାନି, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତାକୁ ଆମେ ଭଲକି ଫ୍ରାଏ କରିସାରିଲା ପରେ ଜିରା ଗୁଣ୍ଡ ଟିକେ ଆଉ ଗୋଟେ ଚାମଚ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଆମେ ଏମିତି ତେଲରେ ଭଲକିନା ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଆମେ ଏପଟେ ଯେଉଁ ଡାଲିଟି ଆମେ ରଖିଥିଲେ, ତାକୁ ଆମେ ହଳଦୀ ଆଉ ଲୁଣ ଦେଇକିନା ଆମେ ତାକୁ ପ୍ରେସରରେ ବସେଇଦେବା। ବେଶୀ ନାହିଁ, ଦୁଇଟା ସିଟିରେ ଡାଲିଟା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଡାଲିଟା ଆମର ସିଝିଗଲା। ସିଝି ସାରିଲା ପରେ, ଦେଖନ୍ତୁ, ଆମେ ତାକୁ ଟିକେ ଭଲକି ଗୋଳେଇ ଦେବା। ତାପରେ ଆମେ ଯେଉଁ ରଖିଥିଲେ କାଟିକିନା ଭେଣ୍ଡି, ତାକୁ ଟିକେ ଆମେ ତେଲରେ ଫ୍ରାଏ କରିଦେବା। ଦେଖନ୍ତୁ, ଆମେ କଡ଼େଇରେ ତାକୁ ଭଲକି ଟିକେ ତାକୁ ତେଲରେ ଫ୍ରାଏ କରିସାରିଲା ପରେ ଆମେ ତେନ୍ତୁଳି ରଖିଥିଲେ, ଯେଉଁ ତେନ୍ତୁଳି ରଖିଥିଲେ ବତୁରେଇକିନା ମିନିମମ୍ 15 ମିନିଟ୍, ଅଧଘଣ୍ଟା ମୁଁ ତେନ୍ତୁଳିଟାକୁ ରଖିଥିଲି, ସେଇ ପାଣିଟା ଆଉ ଡାଲି ମିଶେଇକିନା ଏଇ ଯେଉଁ ପରିବା ଦେହରେ ଆମେ ଭଲକିନା ଦେଇକିନା ଗୋଳେଇ ଦେବା। ଟିକେ ତେନ୍ତୁଳି ପକାଇଲେ ସାମ୍ବରଟା ଖଟା ମିଠା ହେଇକିନା ବହୁତ ଟେଷ୍ଟ ଲାଗିବ। ମୋତେ ଟିକେ ପାଣି କମ୍ ଲାଗିଲା, ମୁଁ ଆଉ ଅଧ ଗିନା ପାଣି ଦେଇଦେଲି। ସେଇଟା ଦେଇ ସାରିଲା ପରେ ଟିକେ ଫୁଟି ଆସିଲା ବେଳକୁ ଟିକେ ଭେଣ୍ଡିଟା ପକାଇଦେବେ। ଦେଖନ୍ତୁ, ଭେଣ୍ଡି ପକାଇ ସାରିଲା ପରେ ତାକୁ ଫୁଟିବା ପାଇଁ କେତେ ସମୟ ଛାଡ଼ିଦେବେ। ଟିକେ ପରିବା ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ, ଦେଖନ୍ତୁ, ମୁଁ ଗୋଟେ ସାମ୍ବର ମସଲା ରଖିଥିଲି, ସେ ସାମ୍ବର ମସଲା ପ୍ୟାକେଟଟା ଟୋଟାଲଟା ମୁଁ ପକାଇଦେଲି। ଦେଖନ୍ତୁ, ତାକୁ ଟିକେ ଏମିତି ଆମେ କଡ଼େଇରେ ଫୁଟିବା ପାଇଁ ଆମେ ଏମିତି ଛାଡ଼ିଦେବା। ତାପରେ ଏମିତି ଟିକେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆଉ ଟିକେ ଆମେ ଛୁଙ୍କ ମାରିବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିଦେଲି। ସେଥିରେ ବୁଟ ଡାଲି ଟିକେ, ତାପରେ ବିରି ଡାଲି ଟିକେ, ଜିରା ଟିକେ, ସୋରିଷ ଟିକେ, ପଞ୍ଚ ଫୁଟଣ, ତାପରେ ଆମେ ଶୁଖିଲା ଲଙ୍କା ଚାରି ପାଞ୍ଚଟା, ତାକୁ ଏମିତି ଦେଇ ସାରିଲା ପରେ ତାକୁ ସେ ଯେମିତି ଫୁଟିଯିବ, ପଞ୍ଚ ଫୁଟଣଟା ଯେମିତି ଫୁଟିଯିବ, ଆମେ ତା ଦେହରେ ଭେରସୁଙ୍ଗା ପତ୍ର ଟିକେ ପକାଇଦେବା। ଭେରସୁଙ୍ଗା ପତ୍ର ପକାଇ ସାରିଲା ପରେ ତାପରେ କଞ୍ଚା ଲଙ୍କା ଗୋଟେ ପକାଇଦେବା। ସେଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ସେଇଟା ଯେମିତି ଟିକେ ହେଇ ଆସିବ, ଲାଲ ହେଇଯିବ, ତାପରେ ଆମେ ଏମିତି, ଦେଖନ୍ତୁ, ପକାଇଦେବା ସାମ୍ବରଟା। ଯେଉଁ ସିଝେଇକି ରଖିଥିଲେ, ସେ ସାମ୍ବରଟାକୁ ଆମେ ପକାଇଦେବା। ଟିକେ ଟିକେ ଭଲ ଟେଷ୍ଟ ବଢ଼େଇବା ପାଇଁ ଆମେ ଗୋଟେ ଚାମଚ ଗୁଡ଼ ପକାଇବା। ଗୋଟେ ଚାମଚ ଗୁଡ଼ ପକାଇବା ଆଉ ଗୋଟେ ଚାମଚ ଆମେ ଅଳ୍ପ ଟିକେ ଦେଖିକିନା ଛୋଟ ଚାମଚରେ ଆମେ ଟିକେ ବ୍ଲାକ୍ ସଲ୍ଟ ପକାଇବା। ଟିକେ ବ୍ଲାକ୍ ସଲ୍ଟ ପକାଇଲେ ଟିକେ ସାମ୍ବରର ଟେଷ୍ଟଟା ବଢ଼ିଯାଏ ଆଉ ବହୁତ ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆମର ହେଇଗଲା ଏତେ ସୁନ୍ଦର ସ୍ୱାଦିଷ୍ଟ ସାମ୍ବର। ବହୁତ ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଥରେ ଘରେ ବନେଇକିନା ଖାଇବେ। ଏଇ ଶ୍ରାବଣ ମାସ ସୋମବାରରେ ନିଶ୍ଚିନ୍ତ ଆପଣ ବନେଇକିନା ଏଇ ସାମ୍ବରଟା ଖାଆନ୍ତୁ। ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲା ଆମର ବିନା ପିଆଜ ରସୁଣର ସାମ୍ବର। ରହିଲି ଆଜ୍ଞା, ନମସ୍କାର।